ତ ବନ୍ଧୁମାନେ ଏଇ ଭିଡ଼ିଓଟା ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ମୋ ଭଳିଆ ମିଡ଼ିଲ କ୍ଲାସ ଫ୍ୟାମିଲିର ପିଲା, ତ ସେମାନଙ୍କ ସ୍ୱପ୍ନ ଏତେ ଶୀଘ୍ର ସଫଳ ହୁଏନି, ତ ବହୁତ ପରିଶ୍ରମ କରିବାକୁ ପଡ଼େ, ସେଥିପାଇଁ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ସ୍ପେଶାଲି। ତ ଦେଖ, ତୁମେ ଯଦି ଗରିବ ଘରେ ଜନ୍ମ ହୋଇକି ରାଜା ହେବାର ସ୍ୱପ୍ନ ଦେଖିବ, ଆଉ ଯଦି ବା ଦେଖୁଛ ଅସର୍ତ୍ତ କରିବା ପାଇଁ ଚାହୁଁଛ, ତ ପ୍ରଥମେ ରାଜ୍ୟକୁ ଖୋଜ, ରାଜ୍ୟ ତିଆରି କର, ତାପରେ ରାଣୀ ଖୋଜିବ। ଆଉ ଯଦି ପ୍ରଥମେ ତୁମେ ରାଣୀ ଖୋଜିଲ, ତ କ'ଣ ହେବ ଜାଣିଛ ନା? टूटा टूटा एक परिंदा ऐसे टूटा कि फिर जुड़ ना पाया।